ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆରମ୍ଭ କରୁଛୁ ଆଉ ଏକ ନିଆରା କମେଡି ଶୋ, ମୁଁ କ'ଣ ଏତେ ଖରାପ? ତ ଦର୍ଶକ ବନ୍ଧୁ, ଆଜିର ଏହି କମେଡି ଏପିସୋଡରେ ଆମ ସହିତ ଯୋଡ଼ି ରହିଛନ୍ତି ଏକ ଗରିବ ଚାଷୀ ଗଗନ ପ୍ରଧାନ। ଚାଲନ୍ତୁ, ତାଙ୍କ ଆମ ଷ୍ଟୁଡିଓରେ welcome କରିବା ଏବଂ ତାଙ୍କଠୁ ଚାଷ ବିଷୟରେ କିଛି ଶିଖିବା କରିବା। ଗଗନ ପ୍ରଧାନକୁ ପ୍ଲିଜ। ଗଗନ ପ୍ରଧାନ, welcome. ଚାଷୀ ମଣିଷର ଇଜ୍ଜତ କେତେ, ନା ମୁଁ ସହି ପାରୁଛି, ନା ମୁଁ ଖଟି ପାରୁଛି। ହାପେ ମହୁଲିରେ ନିଶା ଯେ କେତେ। ସାର୍, ନମସ୍କାର। ନମସ୍କାର। ଆଚ୍ଛା ଗଗନ ବାବୁ, ଆପଣ ତ ଗୋଟେ ବ୍ୟୁଟିଫୁଲ ସିଙ୍ଗର। ୱାହ ୱାହ, ବଢିଆ ସିଙ୍ଗର। ବସନ୍ତୁ, ବସନ୍ତୁ ଗଗନ ବାବୁ। ଓଃ ଓଃ। କାଳିଆ କସରା, ତୁମେ ସାହା ପରା, ତୁମ ବିନା ମୋ ଚାଷ ସେ ଯେ ଯେ ଅଧୁରା। ଆ ମୋ କସରା, ମୋ କସରା। ଦେଖ, ଆଜି ମୋ କାଳିଆ କସରା ବଳଦଟା, ଗୋଟିଏ ବଳଦର ଆଜି ଗୁଡ଼ କ'ଣ କେମିତି କାଚ ଟିକେ ମାରି ଦେଇଛି। ଏଇନା 2-4 ଦିନ ଏଇଠି କ'ଣ ଅସୁବିଧା ହବ, ମୁଁ ସେଇଟା ଖାଲି ଭାବୁଛି। ଓହୋ, ଆଚ୍ଛା ଗଗନ ବାବୁ, ବୁଝିଲେ କି, ଆପଣଙ୍କ ନାଁ ଯେମିତି ଆପଣ ସେମିତି, ଆପଣଙ୍କ ନିଶର ଯୋଉ ନିଆରା ଷ୍ଟାଇଲ, ସିଏ ଆଉ ଗୋଟେ ଅଲଗା ଭିନ୍ନ ପ୍ରକାର ଷ୍ଟାଇଲ। ଏଭଳି ନିଶ ପିଲା ବହୁତ ପଇସା ଖର୍ଚ୍ଚ କରନ୍ତି ଏଭଳିଆ ନିଶ ବନେଇବା ପାଇଁ। ଆପଣଙ୍କ ନ୍ୟାଚୁରାଲ ନିଶ, ୟା ପଛରେ ରାଜ କଣ ଆଗ କହିଲେ? ରାଜ କହିଲେ, ଆମ ଗାଁରେ ଯୋଉ କୁନା କୁନି ପିଲାମାନେ ଅଛନ୍ତି, ସେମାନେ ଯେତେବେଳେ ନ ଖାଇବେ, ତାଙ୍କ ମା ମାନେ ଡରେଇ ଦେବେ, ବେଗେ ଭାତ ଖାଉଛୁ କି ନାହିଁ ଖା, ନହେଲେ ଗଗନକୁ ଡାକିବି। ଆଚ୍ଛା ଗଗନ ବାବୁ, ପ୍ଲିଜ, ଆପଣଙ୍କୁ ସ୍ୱାଗତ ଆମର ନିଆରା କମେଡି ଶୋ ମୁଁ କ'ଣ ଏତେ ଖରାପ। ଆଉ ସମସ୍ତ ଦର୍ଶକକୁ ନମସ୍କାର। ଯାହା ହଉ, ଏଇ ଶୋକୁ ଆପଣ ମୋତେ ଡାକିଛନ୍ତି, ମୁଁ ଖୁସି। ଆଉ ମୁଁ ଶୁଣିଲି ଏଇଟା କ'ଣ ଚାଷବାସ ବିଷୟରେ ଆପଣ ପଚାରିବେ। ଏଇ ଝାମ୍ପି ଖଣ୍ଡ ଏଇଟା ରଖିପାରିବି? ହଁ, ନିହାତି ନିହାତି ଭାବେ ରଖନ୍ତୁ। ଆମେ ତ ଏଇଭଳିଆ ଝାମ୍ପି, ୱାଓ, ଏଇଭଳିଆ ଝାମ୍ପି ଖଣ୍ଡେ ଦେଖିବାକୁ ମିଳେନି। ଏଇଟା ଆଜ୍ଞା ଭାଙ୍ଗି ଗଲାଣି। ଏଇଟା ଏବେ ଏଇ ସୁତୁଲି 2 ଖଣ୍ଡ ଭିତରେ ପୁରେଇ ଦେଇଛି। ହଁ, ସେଇଥିପାଇଁ ତ ଆପଣଙ୍କ ନାଁ ଗଗନ ବାବୁ। କେମିତି ଆଡଜଷ୍ଟ କରନ୍ତି, ସେ ବିଷୟରେ ଆପଣଙ୍କୁ ବେଶ ନିହାତି ଭାବରେ ଜଣା। ଆଚ୍ଛା ଗଗନ ବାବୁ, ଆପଣଙ୍କ ପାଇଁ ଆମ ଷ୍ଟୁଡିଓ ତରଫରୁ କିଛି କିଛି ପ୍ରଶ୍ନ ରହିଛି। ମୁଁ ଯେଉଁ ଯେଉଁ ପ୍ରଶ୍ନ ପଚାରିବି, ଆପଣ ସଠିକ ଭାବରେ ସେ ପ୍ରଶ୍ନର ଉତ୍ତର ଦେବେ। ଯୋଉଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ସବୁ ଆମେ କଲେକ୍ଟ କରିଛୁ, ସେଇଟା ସବୁ ଆପଣଙ୍କୁ ପଚାରିବୁ, ଆଜ୍ଞା। ହଁ ଆଜ୍ଞା, ମୁଁ ସବୁ ସତ କଥା କହିବି। ମୋ ଗାମୁଛା ଛୁଇଁକିରି କହୁଛି, ପଚାର। ଗଗନ ବାବୁ, ବର୍ତ୍ତମାନ ଯୋଉ ପରିମାଣରେ ବର୍ଷାଟା ହେବା କଥା, ସେଇ ପରିମାଣରେ ବର୍ଷା ଯଥେଷ୍ଟ ହେଇନାହିଁ। ଏ ଚାଷକୁ ନେଇକି ଆପଣ କେତେ ଚିନ୍ତିତ ଅଛନ୍ତି? ଓହୋ, ମୁଁ ଆଜ୍ଞା ବହୁତ ଚିନ୍ତିତ ଅଛି। ଯୋଉ ସମୟରେ ବର୍ଷାଟା ହେବା କଥା, ସେଇ ସମୟରେ ବର୍ଷାଟା ହେଲାନି। ଆମର ମୁଖ୍ୟତଃ ହେଉଛି ରଜ ପୂର୍ବରୁ ବର୍ଷାଟି ହୁଏ। ହେଲେ କ'ଣ ହୁଏ, ଆମେ ମାଟିକି 2 ସିରି ଚାଷ କରି ପୁରା ଉର୍ବର କରିକିରି ରଖିଥାଉ। ଠିକ୍ ଯେମିତି ରଥଯାତ୍ରା ଆଇବ, ବାହୁଡ଼ା ଆଇବ, ସେତେବେଳକୁ ଆମର ବିହିଡ଼ା ବୁହୁଡ଼ି କାମଟି ହୁଏ। ବର୍ତ୍ତମାନ ତ ରଥ ସରିକିରି ବାହୁଡ଼ା ସରିବା ଉପରେ ହେଲାଣି। ବର୍ତ୍ତମାନ ଧାନ ବୁଣା ହେଇନି, ଧାନ ବର୍ତ୍ତମାନ ବୁଣା ହେଇନି, କିଛି କରାହେଇନି। ତାମାନେ ଚାଷ କେମିତି ହବ କୁହନ୍ତୁ? ଚିନ୍ତା କଲା ବେଳକୁ ଆଜ୍ଞା ମୋ ମୁଣ୍ଡ ଖରାପ ହେଇଯାଏ। ଆଚ୍ଛା ଗଗନ ବାବୁ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। କ'ଣ ଚାଷରୁ ଆପଣଙ୍କୁ ସତରେ କ'ଣ ଲାଭ ହୁଏ? ଚାଷରୁ ଆଜ୍ଞା ବେଶୀ କିଛି ଲାଭ ହୁଏନି। ବର୍ଷ ଯାକର ଆମେ ଧାନ ବିଲରେ ମିନିମମ୍ 3 ମାସ କଠିନ ପରିଶ୍ରମ କରିବାକୁ ପଡ଼ିବ। କମ୍ ସେ କମ୍ 140 ଦିନ ଗୋଟେ ଧାନ ଅମଳ କରିବା ପାଇଁ 140 ଦିନ ଅଛି। ଛୋଟ ଧାନ ଅଛି, ବଡ଼ ଧାନ ଅଛି। ଧାନ ମାନେ ପ୍ରଥମ ବୁଣିବାଠୁ ନେଇକିରି ମାନେ ଅମଳ କରିବା ଯାଏ 140 ଦିନରେ ଆମେ ଧାନଟି ଆମଦାନୀ କରୁ। ହେଇ ଧାନଟି ଆମଦାନୀ କରି ସାରିଲା ପରେ ମଣ୍ଡିରେ ନେଇକିରି ଯାହା ଯେମିତି ଯୋଉ ବିକିଲେ ଯୋଉ 2 ପଇସା ଆଣୁ। ତାପରେ ତମେ ଜାଣିଛ, ଆଜିକାଲି ଆମେ ସବୁ ମୂଲିଆ ଚାଲିଆ ଲଗେଇକିରି କରିବୁ। ଟ୍ରାକ୍ଟର ହଳ ଧରିବୁ ମୂଲିଆ, ଲୋକ ଲେବର ଆଣିବୁ, କତି ହାଣିଦେବେ ମୂଲିଆ, ଧାନ ରୁଇବେ ମୂଲିଆ, ବାଟିଆ ଖେଳୁଆ ବାଛୁଆ ମୂଲିଆ, ଧାନ କାଟିବେ ମୂଲିଆ, ଧାନ ଆମଦାନୀ କରିବେ ମୂଲିଆ, ଧାନ ଇନ୍ଦ୍ର ବି ନଟେଇକିରି ବି ମଣ୍ଡି ଜାଗା ନେବେ ମୂଲିଆ। ଏଇ ସବୁ ତାକୁ ବି ଦକ୍ଷିଣା ଦେଇ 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 ଯାହା ବଳିଲା ସେତିକି ହେଲା ଆମର ଲାଭ। ଆୟ ବ୍ୟୟ ସମାନ। ଓହୋ, ତାମାନେ ଗଗନ ବାବୁ, ଆପଣ କହୁଛନ୍ତି ଆପଣଙ୍କର ଚାଷରୁ ଲାଭ ନାହିଁ? ନା। ଆଚ୍ଛା, ଆଉ ଗୋଟେ ନିରାଟ ସତ୍ୟ କଥା କହିବେ, ଆପଣଙ୍କର ବର୍ଷକୁ କେତେ ଟଙ୍କା ରୋଜଗାର ହେଇଯାଉଛି ଚାଷରେ? ଦେଖ, ଖାଲି ଧାନ ଚାଷକୁ ଅନେଇଲେ ଟଙ୍କାଟିଏ ଲାଭ ହବନି। ସେଥିପାଇଁ ମୁଁ ଧାନ ଚାଷଟି କରୁଛି, ଗାଈ 3-4ଟି ରଖିଛି। ଆମର କେବେ ପାଟି କ୍ଷୀର ପିଇବୁନି, କେବେ ନା। ଆମର ସବୁଦିନ ନିଜ ଗାଈ ଦେଶୀ କ୍ଷୀର ଟିକେ ଆମେ ପିଇବୁ। ଗୁରୁବାର ଆମର ଦେଶୀ କ୍ଷୀର ଟିକେ ବି ବିନା ପାଣି ମିଶାରେ ଲକ୍ଷ୍ମୀ କଟେ ଦେବୁ। ଆଉ ତା ସାଙ୍ଗକୁ ଦେଶୀ କୁକୁଡ଼ା 8-10ଟି ମୁଁ ରଖିଛି। ତା ସାଙ୍ଗକୁ ବାରିପଛକରେ ମୋର ଛୋଟିଆ ପୋଖରୀ ଟିକେ କରିଛି, ମାଛ ଚାଷ ଟିକେ ମୁଁ କରୁଛି, କୁକୁଡ଼ା ଚାଷ ଆମର ଅଳ୍ପ ବହୁତ ହେଲା। ଯାହା ଯେମିତି ପନିପରିବା ଧାନ ସଲା ହେଇ ବିଲରେ ଆମର ପିଆଜ ଟିକେ ନଗେଇଦେବୁ, ରସୁଣ ଟିକେ ନଗେଇଦେବୁ, ଭେଣ୍ଡି ଟିକେ ନଗେଇଦେବୁ, କାକୁଡ଼ି ଟିକେ ନଗେଇଦେବୁ, ଜହ୍ନି ଟିକେ ନଗେଇଦେବୁ। ଆମେ ସବୁ ଜିନିଷଟା ଆମେ ଆମଦାନୀ କରିକି ଖାଇବା ପାଇଁ ଚାହିଁବୁ, କିଣିକିରି ଖାଇବା କଥା କହ। ଓହୋ, ଖାଲି ତେଲ ମସଲା କିଣା ହବ। ତାମାନେ ଆପଣଙ୍କ ନାଁ ହେଲା ଗଗନ ବାବୁ, ସବୁବେଳେ ଭଲ ମନ୍ଦ ଖାଇବୁ। ଆଚ୍ଛା ଗଗନ ବାବୁ, ଆପଣ ତ କହିଲେନି ଏତେ ଏତେ ପ୍ରକାର ଚାଷ କରୁଛନ୍ତି, ମାଛ କରୁଛନ୍ତି, ଇଏ କରୁଛନ୍ତି, ପିଆଜ ଲଗାଉଛନ୍ତି, ତାପରେ ଆପଣ ସବୁବେଳେ କଣ ପାଇଁ ସୋସିଆଲ ମିଡିଆରେ ପ୍ରକାଶ କରୁଛନ୍ତି ଯେ ଗଗନ ବାବୁ ଗରିବ ଚାଷୀ, ଗଗନ ବାବୁ ଗରିବ ଚାଷୀ? ମତେ ତ ଲାଗୁନି ନା ଆପଣ ପୁରା କୋଟିପତି ଚାଷୀ। ଆଉ ଗୋଟେ କଥାଟେ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ କିଛି ଦିନ ତଳେ ଆମେ ମାନେ ଶୁଣିବାକୁ ପାଇଥିଲୁ ଆପଣଙ୍କ ବିଲରେ କିଛି ଗୋରୁ ଗାଈ ପଶିକି ଆପଣ ଯୋଉ ଧାନ ଫାନ ସବୁ ଖାଇ ଦେଇଥିଲେ, ଆପଣ ଜୋର ଜବରଦସ୍ତି ସେ ଗୋରୁ ଗାଈ ପୁରା ବାନ୍ଧିକି ରଖିଥିଲେ ଏବଂ କିଛି ଅଧିକ ଟଙ୍କା ଡିମାଣ୍ଡ କରିଥିଲେ। ଯେମିତିକି ମନେକର ଆପଣ ଘାସ ଧାନ ଖାଇଛି 5,000, ଆପଣ ଡିମାଣ୍ଡ କରିଥିଲେ 20,000। ଏକଥା କଣ ନିହାତି ଭାବରେ ସତ କଥା? ଆଜ୍ଞା ଦେଖନ୍ତୁ, ଏଇମାନଙ୍କୁ ଏଇଭଳିଆ ନ କଲେ ପାରି ହବନି। ଓହୋ, ତମେ ଗାଈ ଗୋରୁ ରଖିଛ, ତମ ଗାଈ ଗୋରୁ ତମେ ବାନ୍ଧିକିରି ରଖିବ ନା ମୋ ବାରିଘରେ ଆସିକିରି ପଶେଇକିରି ଖାଇବ? ମୋର ଲାଭ କ'ଣ? ସେଇଥିପାଇଁ ମୁଁ ଛାଡ଼ିବିନି। ମୋ ଘରେ ଯଦି କାହାର ଗାଈ କି ଛେଳି କି କାହାର କ'ଣ ପଶିଲା, ତାହେଲେ ମୋର ଯେତିକି କ୍ଷତି କରିଛି ମୋ ବଗିଚା ହଉ ବା ମୋ ଧାନ ଫସଲ ହଉ, ନଦେଲେ ମୁଁ ଛାଡ଼ିବିନି। ସରକାରକୁ ମୁଁ ଛାଡ଼େନି। ଯଦି ହାତୀ ପଶିଗଲା, ଯଦି ମୋର ଧାନ ନଷ୍ଟ କଲା, ଖାଲି ଜୁଡ଼େ ମଡ଼ା ଯଦି ମୋ ବିଲରେ ପଡ଼ିଯାଇଥିବ, ମୁଁ କହିବି ମୋର ଏକରଟା ଯାକ ନୁକସାନି ହେଇଯାଇଛି, ନେଖେଇ ଦେବି ସରକାରକୁ ଯେ ହାତୀ ନୁକସାନି କରିଛି, ମୋର ଉଚିତ ମୂଲ୍ୟ ମତେ ମିଳୁ। ଓହୋ, ତାମାନେ ଗଗନ ବାବୁ ଆପଣ ହେଲେ ପୁରା ଅତି ଚାଲାକ ଚତୁର। ହଁ, ସେଇଥିପାଇଁ ଗଗନ ବାବୁ ଆପଣଙ୍କ ନାଁ ଦିଆଯାଇଛି ଗଗନ ବାବୁ ଗରିବ ଚାଷୀ। ଆଚ୍ଛା ଗଗନ ବାବୁ, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, କିଛି ମାଇଣ୍ଡ କରିବେନି ଯଦି ପଚାରିବି। ମଝିରେ ମଝିରେ ଆପଣଙ୍କର କାମରୁ ମାନେ ହାଲକା ମାନେ ଅତି କଷ୍ଟଦାୟକ କାମ ପଡ଼ିଯାଉଛି, ତାକୁ ହାଲକା କରିବା ପାଇଁ ଟିକେ ଟିକେ ପଡ଼େ ନା ପଡ଼େ? ମୁଁ ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲିବି। ଚାଷ କାମ ଯାହାର କେଡ଼େ ଦୁଃଖ ତାର। ଚାଷ କାମରେ କେଡ଼େ କଷ୍ଟ ଜାଣିଛ ଆଜ୍ଞା? ଆମେ ସେଇ ଇଂଲିଶ ମାଲ ତ ଆଜ୍ଞା ପାଇବୁନି, ସେଇଥିପାଇଁ ଆଜ୍ଞା ଦେଶୀ ମହୁଲି ଟିକେ ସକାଳୁ ଆଜ୍ଞା ଯୋଡ଼ିଏ ତିନିଟି ପାଉଚୁ ପକେଇବି, ଉପର ଓଳି ଖଟିକିରି ଆଇଲେ ଯୋଡ଼ିଏ ତିନିଟି ପାଉଚୁ ପକେଇବି, ସେତିକି ହେଲେ ଆଜ୍ଞା ମୁଁ ଶାନ୍ତି। ଓହୋ, ତାମାନେ ଗଗନ ବାବୁ ଆପଣ କହୁଛନ୍ତି ସେଇଟା ଆପଣଙ୍କର ଗୋଟେ ଏନର୍ଜି ହିସାବରେ କାମ ଦିଏ। ହଁ, ସକାଳୁ ଗୋଟେ ପକେଇକିରି ଆଇଛି ଏଠି। ଓହୋ, ସକାଳୁ ଗୋଟେ ପକେଇ ଦେଇକି ଆଇଛନ୍ତି ତାମାନେ। ନାଇଁ, ଆପଣ ସେମିତି କଣ କହିଲେ, ଆପଣଙ୍କ ପାଇଁ ତ ଆମେ ଆଜି ବଞ୍ଚିଛୁ। ଆପଣ ଯଦି ଚାଷ ନ କରିଥାନ୍ତେ ଆମେ କଣ ଖାଇଥାନ୍ତୁ ଗଗନ ବାବୁ କହିଲେ? ହଉ। ଓ ମାଟି କାମ ଆଜ୍ଞା ଭାରି କଷ୍ଟ, ଯିଏ କରିଛି ସେ ଜାଣିଛି। ଓହୋ, ହଁ, ତ ଦର୍ଶକ ସାରେ ମୁଁ ବାହାରିଲି ସିଆଡ଼େ, ବର୍ତ୍ତମାନ ବର୍ଷା ଏଇ ଯୋଉ ଟିକେ ହେଇଛି, ଅଛରା ତଳି ଗଣ୍ଡେ ପକେଇଲେ ପୁଣି ହାଡ଼େ ଧାନ ରୁଆ ରୁଇ ଆମେ କରିବୁ। ଆଉ ଟିକେ ଗଗନ ବାବୁ, ଆଉ ଆଉ ବେଶୀ ନାହିଁ, 15 ସେକେଣ୍ଡ। ହଁ, ତ ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁଥିଲେ ବର୍ତ୍ତମାନ ଆମ ଷ୍ଟୁଡିଓରେ ଯୋଡ଼ି ରହିଥିଲେ ଗଗନ ପ୍ରଧାନ ଗରିବ ଚାଷୀ। ତାଙ୍କ ସହିତ ଖୁବ କଥାବାର୍ତ୍ତା ହେଲୁ, ଆମକୁ ଭଲ ଲାଗିଲା, ବ୍ୟକ୍ତିଗତ ଚାଷ ବିଷୟରେ ବି କିଛି ଜାଣିବାକୁ ପାଇଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥାଏ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ଏବଂ ଗଗନ ଟିକେ ସବସ୍କ୍ରାଇବ କଥା ଖାଲି କହିଦିଅନ୍ତୁ। ହଁ ଆଜ୍ଞା, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଆମେ କିଛି ଶିକ୍ଷଣୀୟ ଜିନିଷ ଆପଣଙ୍କୁ ପାଖକୁ ନେଇ ଆସିବୁ। ଆଜ୍ଞା, ମୁଁ କଣ ଏତେ ଖରାପ? ତମେ ବହୁତ ଭଲ। ଠିକ ଅଛି ଦର୍ଶକ ବନ୍ଧୁ, ଆମ ଗଗନ ବାବୁଙ୍କୁ ବିଦାୟ ଦେବା। ଧନ୍ୟବାଦ।